ଆପଣ ବି ଯଦି ବାର୍ଥଡେ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ବି ଯଦି ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ କି କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଯାଏ। ଯଦି ଆପଣଙ୍କ ପାଖରେ କାଇଣ୍ଡ ମାଷ୍ଟର ଆପ୍ଲିକେସନ୍ ନାହିଁ ତାହେଲେ ମୁଁ ମୋ ଲିଙ୍କରେ ଦେଇ ରଖୁଛି, ଆପଣ ସେଟାକୁ ଯାଇ ଡାଉନଲୋଡ଼୍ କରିପାରିବେ। ମୁଁ ଲିଙ୍କରେ ଦେଇଥିବା କାଇଣ୍ଡ ମାଷ୍ଟରଟି ପାସୱାର୍ଡ଼ ପ୍ରୋଟେକ୍ଟେଡ଼, ପାସୱାର୍ଡ଼ଟି ଭିଡ଼ିଓ ମଧ୍ୟରେ ଦେଇଦେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ପାସୱାର୍ଡ଼ ମଧ୍ୟ ପାଇଯିବେ। ସେହି ପାସୱାର୍ଡ଼ ୟୁଜ୍ କରିକି ଆପଣ କାଇଣ୍ଡ ମାଷ୍ଟର ଓପନ୍ କରିପାରିବେ। ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓଟି ମଧ୍ୟ ଲିଙ୍କରେ ଦେଇଦେଇଛି, ଆପଣ ସେଟାକୁ ଯାଇ ଡାଉନଲୋଡ଼୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଭିଡ଼ିଓଟି। ଆପଣଙ୍କ ଏଡ଼ିଟ୍ ପାଇଁ କାଇଣ୍ଡ ମାଷ୍ଟର ଆପ୍ଲିକେସନ୍ ଦରକାର। ଯଦି ଆପଣଙ୍କ ପାଖରେ ଆଗରୁ ଅଛି ତାହେଲେ ଆପଣ ତାକୁ ଓପନ୍ କରିପାରିବେ, ଯଦି ନାହିଁ ତାହେଲେ ଲିଙ୍କରୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। କାଇଣ୍ଡ ମାଷ୍ଟର ଓପନ୍ କଲାପରେ ଏହି ଭିଡ଼ିଓକୁ ଇଣ୍ଟରଫେସ୍ ଖୋଲିଯିବ, ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ 16:9 ରେସିଓ ଉପରେ ଆପଣଙ୍କ ପ୍ରୋଜେକ୍ଟ ଷ୍ଟାର୍ଟ କରିବେ। ଏହିଭଳି ଇଣ୍ଟରଫେସ୍ ଖୋଲିଯିବ ଏବଂ ଲେଫ୍ଟ ସାଇଡ଼୍ ଦେଖିବେ ଗୋଟେ ସେଟିଂର ଗୋଟେ ଚିହ୍ନ ଥିବ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଯେଉଁ ତଳେ ଏଡ଼ିଟିଂ ଲେଖା ହେଇଛି ତା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ସେଟିଂ ଟିକେ ଚେଞ୍ଜ କରିନେବେ। ଡିଫଲ୍ଟ ଡ୍ୟୁରେସନ୍ ଅଫ୍ ଏ ଫଟୋ କ୍ଲିପ୍ ଆଉ ଡିଫଲ୍ଟ ଡ୍ୟୁରେସନ୍ ଅଫ୍ ଏ ଲେୟାର୍, ଏହାକୁ ଆପଣ 6 ସେକେଣ୍ଡ ଉପରେ ଆପଣ ସେଟ୍ କରିନେବେ। କାହିଁକିନା ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ମଧ୍ୟ ସେହି ଅନୁସାରେ ବନା ହେଇଛି, ଆପଣ 6 ସେକେଣ୍ଡ ହିସାବରେ ସେଟ୍ କରିନେଲା ପରେ ଉପର ସାଇଡ଼୍ ଦେଖିବେ ରାଇଟ୍ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଏବେ ଉପରେ ଥିବା ମେଡ଼ିଆ ଲେୟାର୍ ଉପରେ କ୍ଲିକ୍ କରିନେବେ ଏବଂ ଆପଣ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି ଦୁଇଟା ଫଟୋ ଆପଣ ସିଲେକ୍ଟ କରିନେବେ। ଏବେ ଆପଣଙ୍କ ଫଟୋ ଆଡ଼୍ ହୋଇଗଲା, ଏବେ ଆପଣ ଦେଖିପାରୁଥିବେ। ତାପରେ ଲେଫ୍ଟ ସାଇଡ଼୍ ଯେଉଁ ଲେୟାର୍ ଲେଖା ହେଇଛି ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଉପରେ ମେଡ଼ିଆ ଥିବ ତା ଉପରେ କ୍ଲିକ୍ କରିନେବେ ଏବଂ ଯେଉଁ ଆପଣ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିଥିବେ ତାକୁ ଆପଣ ଦେଇଦେବେ। ଆଡ଼୍ ହେଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖାଯିବ, ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଡ୍ରାଗ୍ କରିକି ଫୁଲ୍ ସ୍କ୍ରିନ୍ରେ ଆପଣ ଦେଖିନେବେ। ତାପରେ ଆପଣ ଦେଖିନେବେ କି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟରେ ଭିଡ଼ିଓ ଆଡ଼୍ ହେଲା କି ନାହିଁ, ପ୍ଲେ କରିନେବେ। ଆପଣ ଦେଖିପାରୁଥିବେ ଏବେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଭିଡ଼ିଓ ଚାଲୁଛି। ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଭିଡ଼ିଓ ଡ୍ୟୁରେସନ୍ 15 ସେକେଣ୍ଡ ଅଛି, ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ମେଡ଼ିଆ ଦେବା ପାଇଁ ପଡ଼ିବ। ଉପରେ ଯେଉଁ ମେଡ଼ିଆ ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବେ ଏବଂ ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କୁ ବ୍ଲାକ୍ କଲର୍ କି ହ୍ୱାଇଟ୍ କଲର୍ ଯାହା ଦେଇଦେଲେ ବି ଚଳିବ। ଏବେ ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଯେଉଁ ଭିଡ଼ିଓ ଅଧା ରହିଯାଇଥିଲା ତାହା ମଧ୍ୟ ଦେଖାଗଲା। ଏବେ ପୁଣି ଭିଡ଼ିଓଟିକୁ ସିଲେକ୍ଟ କରିନେବେ ଏବଂ ଦେଖିବେ ଗୋଟେ ଲେଖା ହେଇଥିବ କ୍ରୋମାକି, ତାପରେ ତାକୁ ଆପଣ ଏନାବୁଲ୍ କରିନେବେ। ଏନାବୁଲ୍ କଲାପରେ ଏହିଭଳି ଭିଡ଼ିଓଟି ଦେଖାଯିବ। କ୍ରୋମାକି ଆପ୍ଲାଏ କଲାପରେ ଗ୍ରୀନ୍ କଲର୍ ଚାଲିଯିବ, ତାପରେ ଆପଣ ସେଟ୍ କରିନେବେ କି ଯେଉଁଠି ଗ୍ରୀନ୍ କଲର୍ ଥିଲା ସେଇଠି ଆପଣଙ୍କ ଫଟୋ ଯେମିତି ଦେଖାଯିବ। ତାପରେ ଆପଣ ଫଟୋଟିକୁ ସିଲେକ୍ଟ କରିନେବେ ଏବଂ ମଝିରେ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିନେବେ। ତାପରେ ଷ୍ଟାର୍ଟ ପୋଜିସନ୍ ଆଉ ଏଣ୍ଡ ପୋଜିସନ୍ ଉପରେ ଯେଉଁ ସମାନ ଚିହ୍ନ ଅଛି ତା ଉପରେ କ୍ଲିକ୍ କରିନେବେ ଏବଂ ଆପଣ ସେଟ୍ କରିନେବେ କି ଆପଣଙ୍କ ଫଟୋ ଠିକ୍ ପୋଜିସନ୍ରେ ରହିଲା କି ନାହିଁ। ସେଟ୍ କଲାପରେ ସେକେଣ୍ଡ ଫଟୋକୁ ମଧ୍ୟ ସେହି ଅନୁସାରେ ଆପଣ ପୋଜିସନ୍ ନେଇକି ସେଟ୍ କରିନେବେ। ଏବେ ଆପଣ ଚେକ୍ କରିନେବେ କି ଆପଣଙ୍କ ଫଟୋ ଠିକ୍ ପୋଜିସନ୍ରେ ରହିଲା କି ନାହିଁ। ଆପଣ ଦେଖିପାରୁଥିବେ କି ଠିକ୍ ପୋଜିସନ୍ରେ ରହିଗଲା, ଏବେ ଆପଣଙ୍କ ପ୍ରୋସେସ୍ ଆଗକୁ ବଢ଼ିପାରିବ। ତାପରେ ଆପଣ ଗୋଟିଏ ଅଡ଼ିଓ ସେଟ୍ କରିନେବେ, ରାଉଣ୍ଡର ରାଇଟ୍ ସାଇଡ଼୍ରେ ଯେଉଁ ଅଡ଼ିଓ ଲେଖା ହେଇଛି ଆପଣ ତା ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ପାଖରେ ଯେଉଁ ଅଡ଼ିଓ ଥିବ ଆପଣ ଯେଉଁ ଅଡ଼ିଓ ଦେବା ପାଇଁ ଚାହୁଁଥିବେ ସେହି ଅଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଅଡ଼ିଓ ଉପରେ କ୍ଲିକ୍ କଲାପରେ ଗୋଟେ ପ୍ଲସ୍ ଚିହ୍ନ ଆସିବ, ସେହି ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ଅଡ଼ିଓ ଆଡ଼୍ ହୋଇଯିବ। ଆପଣ ଅଡ଼ିଓ ଯାହା ଦେବା ପାଇଁ ଚାହୁଁଥିବେ ଆପଣ ସେହି ଅଡ଼ିଓକୁ ଆପଣ ଆଡ଼୍ କରିନେବେ ଏବଂ ଉପରେ ଯେଉଁ ରାଇଟ୍ ଚିହ୍ନ ଅଛି ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଦେଖିବେ କି ଆପଣଙ୍କ ଅଡ଼ିଓ ଆଡ଼୍ ହେଲା କି ନାହିଁ, ଆପଣଙ୍କ ଅଡ଼ିଓ ବାଜୁଛି କି ନାହିଁ ଆପଣ ଚେକ୍ କରିନେବେ।
ग्रीन स्क्रीन इफेक्ट रो लास्ट पोजिशन किसी नथिबो सेथि आपन को से टेक्स्ट लिखा को पड़िबो लेयर पर क्लिक करके टेक्स्ट पर क्लिक कर देबे एवं आपन जहां लिखा को चाहतबे हैप्पी बर्थडे ता सते आपन जहां नेम देबा पई चाहतबे से नेम देकी आपन ओके कर देबे तापर आपन फॉन्ट चूज करिवे आपन को जो फॉन्ट पसंद आसीबो से फॉन्ट को आपन चूज कर नेबे तापर जो कलर आपन देबा पई चाहतबे आपन कलर मध्ये चूज कर नेबे तापर ड्रैग करके आपन सेट कर नेबे पूरा मिडिल पोजीशन को एबे आपन देख पारथुबे कि वीडियो रे केमिति इफेक्ट ऐड हे गला तापर जो टेक्स्ट लिखले ताको टिके राइट साइड को ड्रैग कर नेबे आउ देखि नेबे कि आपन को टेक्स्ट ठीक पोजीशन रे आछि कि नै तापर ग्रीन स्क्रीन इफेक्ट जेत कि लंबा आछि वीडियो टी सेइ अनुसार आपन कट कर नेबे मीडिया लेयर आउ ऑडियो लेयर आउ टेक्स्ट जहा जहा आछि सब को कट कर देबे राइट साइड को तापर टेक्स्ट पई इन एनिमेशन देबे पॉप ठीक लागबो सेते में पॉप दे देबे आ देखिनेबे कि आपनकर टेक्स्ट ठीक से आछि कि नै एबे पुनी थरे चेक करनियो त कि आपनको वीडियो ठीक से आसु छि कि नै तापर यदि वीडियो रे आपन कोड्स ऐड करा पई चाहौ छथि ताले आपन ऐड कर नेबे प्रथमे लेयर पर क्लिक करबे तापर टेक्स्ट तापर आपन जो कोड देबा पई चाहौ छथि कोड्स को लिखि देबे जमी बर्थडे कोड्स आपन ध्यान देवे कि जो पोजिशन आप लिखा चाहते आपन से ही पोजिशन ही टेक्स्ट ऐड करेंगे एवं आप फास्ट कोड्स ऐड हो गला तापर आप कलर सिलेक्ट करेंगे आप जो कलर भल लगे तापर आपण फॉन्ट चेंज कर नेबे तापर आपण जो पोजीशन रे दा पाए चाहु छथि से पोजीशन रे सेट कर देबे आ देखि नेबे कि आपणकर ठीक जगह रे रहिला कि नै तापर टेक्स्ट रो इन एनिमेशन रो आउट एनिमेशन सेट कर नेबे इन एनिमेशन पे स्केल अप आ आउट एनिमेशन पे स्केल डाउन रे आपन सेट कर नेबे तापर जो बड़ी जाइथिबो ताको आपन ट्रिम कर नेबे ट्रिम टू राइट ऑफ प्ले हेड तापर आपन सेकंड कोड्स ऐड करिवे फर्स्ट जेमति ऐड करथिले लेयर को जेकि टेक्स्ट लिखिथिले से भुडी लिखे कि आपन ऐड कर देबे तापर पूर्व भड़ी कलर एवं फॉन्ट चेंज कर नेबे तापर ड्रैग करके जो पोजीशन रे आपन कोड्स देवा पई चाहौ छथिं से जगह रे आपन सेट कर देबे तबे आपन इन एनिमेशन एवं आउट एनिमेशन सेट करने पूर्व भड़ी इन एनिमेशन पे स्केल अप आउ आउट एनिमेशन पे स्केल डाउन तापर या को ट्रिम कर देबे जोडा बड़ी जाइथिबो एबे आपन को वीडियो पर रेडी हे गला आपन देखि नियो त आपन को वीडियो ठीक से हे गला कि नै काइन मास्टर जो मु लिंक रो आपन डाउनलोड कर छथि तारो पासवर्ड मु एठी दे देली आपन नोट कर लियंतु एवं जते बेले आपन एक्सट्रैक्ट करिवे ए पासवर्ड को देले ताहा एक्सट्रैक्ट हे जिवो एवं काइन मास्टर मध्ये रेडी हे जिवो एबे वीडियो रेडी हे गला आपन याकु एक्सपोर्ट करि परिवे वीडियो पर सिलेक्ट करके आपन शेयर ऊपर क्लिक कर देबे तापर आपन को हिसाब रे एचडी फुल एचडी आपन एक्सपोर्ट करि परिवे एक्सपोर्ट पे किसी समय लगे आप वेट करूँ जदि मो वीडियो टी भल लगी तेल लाइक कमेंट और शेयर करने को जमार भूलें यही वीडियो मुझे नहीं आसवि से आप चैनल को निश्चय सब्सक्राइब करके से घंटी बटन टी प्रेस कर दिंतु जदि मो पूर्व वीडियो को देखी ना तेल मो चैनल को जाकि आप देखनी आपण आसव
ଆପଣଙ୍କ ଭିଡ଼ିଓ ଏବେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହୋଇଯାଇଥିବ, ଆପଣ ସେଟାକୁ ଯାଇକି ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ଜୟ ଜଗନ୍ନାଥ।